ଇଆଡ଼େ କ'ଣ ଆଣିଛ? ଆଗକୁ ଆଣି ଚଲଉନ। ଦେଖିଲ ପ୍ରେସର କମ ଅଛି କି ଏଇ ବାଁ ପଟ ଟାୟାରରେ? ଏଇଠି ଆସି ବସି ଯାଅ, ଆଗକୁ ଦେଖି ଗାଡ଼ି ଚଲେଇଲା। ଥରେ ଖାଲି ହଁ କହିଦିଅ ନା। ହମ୍ପସ ଅଛି, ଦେଖିକି ଚଲ। ଆରେ ବାହ, ରାସ୍ତାର ଏଇ କଦର୍ଯ୍ୟ ହମ୍ପସଟା ତମକୁ ଦେଖାଯାଉଛି, ହେଲେ ମୋର ଏଇ ସୁନ୍ଦର ହୃଦୟଟା ତମକୁ ଦେଖାଯାଉନି। ଆଣ୍ଟି ଆଣ୍ଟି, ମୁଁ କଟକ ଯାଉଛି। ଆରେ ବୁଗି, ରହ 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 ରହ, ଭଲ ହେଲା ତୁ କଟକ ଯାଉଛୁ, ଏକୁ ଆଉ ବସ୍ ଷ୍ଟାଣ୍ଡ ଯିବାକୁ ପଡ଼ିବନି, ୟାକୁ ସାଙ୍ଗରେ ନେଇ ଯାଆନ୍ତୁନି। ୟାଙ୍କୁ? ହଁ। ମୁଁ? ଆରେ ହଁ। ଠିକ୍ ଅଛି ଆଣ୍ଟି, ଆପଣ କହୁଛନ୍ତି ଯେତେବେଳେ ମୁଁ ଆଉ କ'ଣ ମନା କରିପାରିବି କି? ନବାକୁ ତ ପଡ଼ିବ ନିଶ୍ଚୟ ନା। ଯା ମା, ତୁ ଯା। ବାଏ ଆଣ୍ଟି। ବାଏ। ବାଏ। କ'ଣ ଯିବା? ଆବେ ବୁଗି, ଆବେ ତୋର ଯଦି ଗାଁରେ କାମ ଅଛି ଆଗରୁ କହିବୁନି? କାର ମୋର? ଶୁଣ, ତୁ ଗାଁରେ କାମ ସାର, ତାପରେ ବସ୍ରେ ଆସ ହେଲା, ମୁଁ ଚାଲିଲି। ବାଏ। କିବେ ଟ୍ୱିଟର, ଆମ ଗାଁରେ ତୋର କି କାମ? ମୁଁ ବି ଜାଣିନି, ସିଏ ଜାଣିଥିବ। ଇଆଡ଼େ କ'ଣ ଆଣିଛ? ଆଗକୁ ଆଣି ଚଲଉନ। ଦେଖିଲ ପ୍ରେସର କମ ଅଛି କି ଏଇ ବାଁ ପଟ ଟାୟାରରେ? ଏଇଠି ଆସି ବସି ଯାଅ, ଆଗକୁ ଦେଖି ଗାଡ଼ି ଚଲେଇଲା। ଥରେ ଖାଲି ହଁ କହିଦିଅ ନା। ହଁ, ତାହେଲେ ତମେ ଏଇଥିପାଇଁ ସାଙ୍ଗରେ ଆଣିଲ ନା? ଥରେ ଖାଲି ହଁ କହିଦିଅ ନା। ହମ୍ପସ ଅଛି, ଦେଖିକି ଚଲ। ଆରେ ବାହ, ରାସ୍ତାର ଏଇ କଦର୍ଯ୍ୟ ହମ୍ପସଟା ତମକୁ ଦେଖାଯାଉଛି, ହେଲେ ମୋର ଏଇ ସୁନ୍ଦର ହୃଦୟଟା ତମକୁ ଦେଖାଯାଉନି। ବୁଗି, ହାଏ, ତମ ଓଠରେ ମୋ ନାଁଟା କ'ଣ ଲାଗୁଛି ମୋ। ମାନିଯାଅ ନା, କେତେ ଆଉ ତଡ଼ପେ ବଜେ, ଥରେ ଖାଲି ହଁ କହିଦିଅ ନା। ଥରେ ଖାଲି ହଁ କହିଦେ, କହିଦେ ରେ। କହିଦେଲି ମୋରଟା ବି ଦେଇଦେଲି, ଖାସ ଖାଲି ତୋ ପାଇଁ ମୁଁ, ତୁ ବିନା କେହି ଜୀବନୀ ଆସିବି ନାହିଁ, ବାସ ଖାଲି ତୁ ଆଉ ତୁ। ଆରେ ଇଏ ତମ ନିଶା, ଇଏ କୋସେ ନାଲିଆ ଗାଡ଼ି ବସି କାଶି ଗୋଟେ ବୁଲୁଛି। ଭାଇ ଆଜି ଆପଣ ଫାର୍ଷ୍ଟ ଟାଇମ୍ ଦେଖିଲେ, ଆମେ ତ ଅନେକ ଥର ଦେଖିଛୁ। ନିଶା